ଅଗଷ୍ଟ 24ରେ ମୟୂରଭଞ୍ଜ ବନ୍ଦ ନେଇ ଜେଏମ୍ଏମ୍ର ପ୍ରସ୍ତୁତି ବୈଠକ। ରାଇରଙ୍ଗପୁର ସ୍ଥିତ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ପଶ୍ଚିମ ମୟୂରଭଞ୍ଜ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ 15 ଦଫା ଦାବିକୁ ନେଇ ଆସନ୍ତା ଅଗଷ୍ଟ 24 ତାରିଖ ଦିନ 24 ଘଣ୍ଟା ମୟୂରଭଞ୍ଜ ବନ୍ଦ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର କେନ୍ଦ୍ରୀୟ ସଦସ୍ୟ ସାଲୁ କିସ୍କୁ ଯୋଗ ଦେଇ ମୟୂରଭଞ୍ଜର ଜନସାଧାରଣଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜର ପ୍ରଚାର କରିବା ସହ ଆଦିବାସୀ ମୂଳବାସୀଙ୍କ ବିକାଶ ନାଁରେ ଶୋଷଣ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ନେବା ପରେ ମଧ୍ୟ ଆଦିବାସୀ ମୂଳବାସୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ 500 ଟଙ୍କା କିନ୍ତୁ ପଡ଼ୋଶୀ ରାଜ୍ୟ ଝାରଖଣ୍ଡରେ 1000 ଟଙ୍କା, ଆନ୍ଧ୍ରରେ 2000 ଟଙ୍କା, ପଶ୍ଚିମବଙ୍ଗରେ 2500 ଟଙ୍କା ପ୍ରଦାନ କରାଯାଉଅଛି। ଏସବୁକୁ ବିରୋଧ କରି 15 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଅଛି।